ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜକୁ। ତ ପୁଣି ଏକ ଜବ୍ ଅପଡ଼େଟ୍ ନେଇ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଛି। ତ ଏହି ଜବ୍ ଅପଡ଼େଟ୍ଟି ଆସୁଛି ସମ୍ବଲପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ୱେବସାଇଟ୍ରୁ। ତ ସମ୍ବଲପୁର ଜିଲ୍ଲା ଡିଷ୍ଟ୍ରିକ୍ଟ ୱେବସାଇଟ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଟିଚରସିପ୍ ପ୍ରୋଗ୍ରାମ ପାଇଁ। ତ ଦେଖିପାରୁଥିବେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଫର୍ ଦ କଣ୍ଟ୍ରାକ୍ଚୁଆଲ ଟିଚିଂ ଆଣ୍ଡ ନନ୍ ଟିଚିଂ ପୋଷ୍ଟ 2018 DWO ଅଫିସ ସମ୍ବଲପୁର ଆପଣମାନଙ୍କୁ ଏହିସବୁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ସ୍ୱାଗତ କରୁଛି। ତ ଆପଣମାନେ ଏକଲବ୍ୟ ମଡ଼େଲ ରେସିଡ଼େନ୍ସିଆଲ ସ୍କୁଲ କୁଚିଣ୍ଡା ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଣ୍ଡର STSC ଡେଭଲପମେଣ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତ ପୋଷ୍ଟ ଯଦି ଆପଣ ଦେଖିବେ ତ ରହୁଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଇନ୍ ଓଡ଼ିଆ ଗୋଟେ ପୋଷ୍ଟ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଇନ୍ ଇଂଲିଶ ଗୋଟେ ପୋଷ୍ଟ, ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, ଲାଇଫ୍ ସାଇନ୍ସ, ଫିଜିକାଲ ସାଇନ୍ସ, ସୋସିଆଲ ସାଇନ୍ସ, ଜୁନିୟର କ୍ଲର୍କ, ଲାଇବ୍ରେରିଆନ୍ ଆଣ୍ଡ ପିଅନ୍ ପାଇଁ ସବୁଥିରେ ଗୋଟିଏ ଗୋଟିଏ ପୋଷ୍ଟ ରହୁଛି। ଟୋଟାଲ 11 ପୋଷ୍ଟ ରହୁଛି ଆଉ ସବୁଯାକ ପୋଷ୍ଟ ଅନ୍ରିଜର୍ଭ ପିଲାମାନଙ୍କ ପାଇଁ ରହୁଛି। ତ ଆପଣ ଏଠାକୁ ଆସି ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଆପ୍ଲିକେସନର ଶେଷ ଦିନ ରହୁଛି 21/7/2018 5 ଭିତରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଦିଆଯାଇଥିବା ଆଡ଼୍ରେସ୍ରେ DWO ଅଫିସ୍ ସମ୍ବଲପୁରକୁ ପଠାଇ ଦେଇପାରିବେ। ତ ଆପଣମାନେ କେଉଁଠୁ ଡାଉନଲୋଡ଼ କରିପାରିବେ, କ୍ୟାଣ୍ଡିଡେଟ୍ସ ମେ ଡାଉନଲୋଡ଼ ଦେୟାର ଆପ୍ଲିକେସନ୍ ଅନ୍ www.sambalpur.nic.in। ଏଲିଜିବିଲିଟି ରହୁଛି ସେମ୍ ରହୁଛି ଆପଣମାନଙ୍କର ଯାହା ପ୍ରିଭିୟସ୍ ରିକ୍ରୁଟମେଣ୍ଟରେ ଯାହା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହୁଛି ସେହି ସେମ୍ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ମୋର ପ୍ରିଭିୟସ୍ ଭିଡ଼ିଓ ଯାକ ଆପଣ ଦେଖିପାରୁଥିବେ ସେଇଥିରେ ଯାହା ଏଲିଜିବିଲିଟି କ୍ରାଇଟେରିଆ ସେଥିପାଇଁ ସେମ୍ ଏଲିଜିବିଲିଟି କ୍ରାଇଟେରିଆ ରହୁଛି। BSc BD ହେଇଥିବେ, ଟ୍ରେଣ୍ଡ ଗ୍ରାଜୁଏଟ୍ ହେଇଥିବେ କିମ୍ବା OTT OSTT ପାସ୍ କରିଥିବେ। ତ ଗୋଟିଏ ପୋଷ୍ଟ ପାଇଁ ମୁଁ ଆପଣଙ୍କୁ ସପୋଜ୍ କହିଦେଉଛି ଯେ ଆପଣ ଦେଖିପାରୁଥିବେ ଟ୍ରେଣ୍ଡ ଗ୍ରାଜୁଏଟ୍ ମ୍ୟାଥମେଟିକ୍ସ ପାଇଁ ଆପଣ ପାସ୍ କରିଥିବାକୁ ପଡ଼ିବ। ସି ମଷ୍ଟ ହାଭ୍ ବ୍ୟାଚଲର୍ ଡିଗ୍ରୀ ସାର୍ଟିଫିକେଟ୍ ୱିଥ୍ ମ୍ୟାଥମେଟିକ୍ସ ଆଜ୍ ଅନର୍ସ ଅର୍ ପାସ୍ ସବଜେକ୍ଟ ୱିଥ୍ ଏନି ଅଫ୍ ଦ ଫଲୋଇଙ୍ଗ ସବଜେକ୍ଟ, ଫିଜିକ୍ସ, କେମିଷ୍ଟ୍ରି। ଆପଣଙ୍କୁ DCMରେ ଆପଣଙ୍କୁ ପାସ୍ କରିଥିବାକୁ ପଡ଼ିବ। ଆପଣଙ୍କୁ 50% ଏଗ୍ରିଗେଟ୍ ରଖିବାକୁ ପଡ଼ିଥିବ, 45% ଫର୍ SC ST OBC ସାର୍ଟିଫିକେଟ୍ OBC ପିଲାମାନଙ୍କ ପାଇଁ। ଆପଣଙ୍କର ଏଜୁକେସନ୍ ବ୍ୟାଚଲର୍ ଇନ୍ ଏଜୁକେସନ୍ BDD ଏବଂ NCT2 ଆପ୍ରୁଭ୍ କରିଥିବେ। ସେହିପରି ଭାବରେ ଅନେକ ରୁଲ୍ସ ରେଗୁଲେସନ୍ ଅଛି, ଆପଣ ଆସିକି ଚେକ୍ କରିପାରିବେ। ତ ରେମୁନେରେସନ୍ କଥା ଯଦି ଆପଣ ଚେକ୍ କରିବେ ତ ଆପଣମାନଙ୍କୁ ସବୁ ଟ୍ରେଣ୍ଡ ଗ୍ରାଜୁଏଟ୍ ପୋଷ୍ଟ ପାଇଁ 16,880 ପର୍ ମନ୍ଥ ହିସାବରେ ଆପଣଙ୍କୁ ପେମେଣ୍ଟ ଦିଆଯାଉଛି। ଜୁନିୟର କ୍ଲର୍କ ପାଇଁ ରହୁଛି 8,880। ସେହିପରି ଭାବରେ ପିଅନ୍ ପାଇଁ ରହୁଛି 8,070। ଆପଣମାନେ ଆସିକି ନିଶ୍ଚିନ୍ତ ଭାବରେ ଚେକ୍ କରିକି ଯଦି ଆପଣଙ୍କୁ ପସନ୍ଦ ଲାଗେ ତ ନିଶ୍ଚିନ୍ତ ଭାବରେ ଆପଣ ଆପ୍ଲାଏ କରିପାରିବେ। ତ କ'ଣ କ'ଣ ଏନକ୍ଲୋଜର୍ ଆପଣମାନଙ୍କୁ ଦେବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ ଏଠି ଦେଖିପାରୁଥିବେ। ସେହିପରି ଭାବରେ ଆପଣ ଆପ୍ଲିକେସନ୍ ଫର୍ମାଟି ଚେକ୍ କରିପାରିବେ। ତ ଯଦି ଭିଡ଼ିଓଟି ପସନ୍ଦ ଲାଗେ ତ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କିଭଳି ଲାଗିଲା ଏଇ ଭିଡ଼ିଓଟି, ଆଉ କେଉଁମାନେ ଆପ୍ଲାଏ କରିବେ, ଆଉ କିଭଳି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଏକ ଜବ୍ ଅପଡ଼େଟ୍ ନେଇ ମୁଁ ଆପଣମାନଙ୍କୁ ପୁଣି ଥରେ ଆସିବି। ରହୁଛି, ଥ୍ୟାଙ୍କ ୟୁ।